ନମସ୍କାର ବନ୍ଧୁ ମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ରଥଯାତ୍ରା କାହିଁକି ପାଳନ ହୁଏ ଏବଂ ଏହି ପବିତ୍ର ପର୍ବ ଆମ ଜୀବନକୁ କେଉଁ ସୁନ୍ଦର ପ୍ରେରଣା ଦେଇଥାଏ। କାରଣ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ପୁରୀ ଶ୍ରୀମନ୍ଦିରରେ ଏହି ପର୍ବ ପାଳନ ହୁଏ ଆଷାଢ଼ ମାସରେ। ତେଣୁ ଏହି ପର୍ବଟି ସମସ୍ତଙ୍କ ଘର କୋଣ ଅନୁକୋଣରେ ଖ୍ୟାତ। ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଭକ୍ତି, ସମତା, ସେବା ଓ ଏକତାର ମହାପର୍ବ। ଓଡ଼ିଶାର ପବିତ୍ର ଜାଗାରେ ଏହା ହୋଇଥାଏ। ଏହି ଯାତ୍ରାର ପଛରେ ଏକ ସୁନ୍ଦର ଭାବନା ରହିଛି। କୁହାଯାଏ ପ୍ରଭୁ ଜଗନ୍ନାଥ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ବାହାରୁ ଥାଆନ୍ତି। ସେ କେବଳ ମନ୍ଦିର ଭିତରେ ନୁହେଁ, ସମସ୍ତ ଲୋକଙ୍କ ମନରେ ଅଛନ୍ତି। ରଥରେ ବସି ପ୍ରଭୁ ଲୋକଙ୍କ ମଧ୍ୟକୁ ଆସନ୍ତି ଏବଂ ସୁନ୍ଦର ଆଶୀର୍ବାଦ ମନ ମୁତାବକ ଦିଅନ୍ତି। ଏହି ଯାତ୍ରାର ପଛରେ କୌଣସି କାରଣ ନଥାଏ। ତେଣୁ ବନ୍ଧୁମାନେ, ରଥଯାତ୍ରା କେବଳ ପରମ୍ପରା ନୁହେଁ, ଏହା ଆମକୁ ନିଜ ଜୀବନକୁ ଭଲ ପଥରେ ଚଳାଇବାର ପ୍ରେରଣା ଦେଇଥାଏ। ଆସନ୍ତୁ ଆମେ ମଧ୍ୟ ନିଜ ମନର ରଥକୁ ଭଲ ଚିନ୍ତା ଓ ଭକ୍ତି ସେବାରେ ଆଗକୁ ନେବା। ଜଗନ୍ନାଥ ସ୍ମରଣ କରିବା। ଏହି ପର୍ବ ଆମକୁ ସମତାର ଶିକ୍ଷା ମଧ୍ୟ ଦେଇଥାଏ। ରଥଯାତ୍ରାରେ ଧନୀ ଗରିବ, ଜାତି ଧର୍ମ, ଛୋଟ ବଡ଼ କୌଣସି ଭେଦଭାବ ନଥାଏ। ସମସ୍ତ ଏକ ରସି ଧରି ରଥ ଟାଣନ୍ତି। ଏହା ଦେଖାଯାଏ ଯେ ପ୍ରଭୁଙ୍କ ସାମ୍ନାରେ ସମସ୍ତେ ସମାନ। କୌଣସି ଜାତି ଭେଦ ଭାବ କିଛି ନଥାଏ। ତମେ ଯେଇ ଆମେ ମଧ୍ୟ ସେଇ। ତେଣୁ ମହାପ୍ରଭୁ ଏହି ସୁନ୍ଦର ବାର୍ତ୍ତା ଦେଇଥାନ୍ତି। ଯେପରି ରଥକୁ ଆଗକୁ ଟାଣିବା ପାଇଁ ଭକ୍ତି, ଧୈର୍ଯ୍ୟ, ପରିଶ୍ରମ, ସକାରାତ୍ମକ ଚିନ୍ତାଧାରା ଦରକାର। ଯେପରି ଲକ୍ଷ ଲକ୍ଷ ଭକ୍ତ ଏକା ସାଥିରେ ରଥ ଟାଣନ୍ତି, ସେପରି ଆମେ ମଧ୍ୟ ପରିବାର, ସମାଜ ଓ ମାନବତାକୁ ନେଇ ଆଗକୁ ବଢ଼ିବା ଉଚିତ। କୌଣସି ମଧ୍ୟରେ ଭେଦଭାବ ରଖିବା ଉଚିତ ନୁହେଁ। ଜୟ ଜଗନ୍ନାଥ।